ବନ୍ୟା ପରିସ୍ଥିତିରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କଲେ ସରପଞ୍ଚ। ହଁ, ଆମେ କହୁଛୁ ତୁଳସୀପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀଙ୍କ କଥା। ନିଜ କାମ ଲାଗି ଆଜି ସବୁରି ମୁହଁରେ ଏଇ ଗୋଟିଏ କଥା। ଗାଁକୁ ପହଞ୍ଚି ପାରିନଥିଲେ ଡାକ୍ତରୀ ଟିମ୍। ନାଳରେ ସୃଷ୍ଟି ହୋଇଥିଲା ବନ୍ୟା ସ୍ଥିତି, ନଥିଲା ପୋଲ। ଏ ଖବର ଯେମିତି ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ଲୋକଙ୍କୁ ସାଥିରେ ନେଇ ତିଆରି କଲେ ଅସ୍ଥାୟୀ ପୋଲ, ଆଉ ଏବେ ଅବାଧରେ ପହଞ୍ଚି ପାରିଲେ ଡାକ୍ତରୀ ଟିମ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ପଞ୍ଚାୟତର ତୁଳସୀପଦର ଗ୍ରାମରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ସୂଚନା ଥାଉ କି ଗତ କିଛି ଦିନ ହେବ ସେହି ଗ୍ରାମରେ ପ୍ରାୟ 20 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଟିମ୍ ଦ୍ୱାରା ଚିକିତ୍ସିତ ହୋଇଛନ୍ତି। ସମସ୍ତେ ନିୟନ୍ତ୍ରଣ ଅବସ୍ଥାରେ ରହିଥିବା ବେଳେ ମେଡିକାଲ ଟିମ୍ ଚିକିତ୍ସା ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଲଗାଣ ବର୍ଷାରେ ସେହି ଗାଁରେ ଥିବା ନାଳରେ ପାଣି ଭର୍ତ୍ତି ହେବା ଫଳରେ ମେଡିକାଲ ଟିମ୍ ପହଞ୍ଚି ପାରିନଥିଲେ। ନଦୀର ଗୋଟିଏ ପଟେ ଡାକ୍ତରୀ ଦଳ ରହି ଅନ୍ୟ ପଟେ ରୋଗୀ ରହିଥିଲେ। ପଥର ସାହାଯ୍ୟରେ ଔଷଧ ଫିଙ୍ଗା ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଗଣମାଧ୍ୟମରେ ଏହି ଖବର ପ୍ରମୁଖ ଖବର ପାଲଟିଥିଲା, ଯାହାକି ସ୍ୱାସ୍ଥ୍ୟ ବିଭାଗର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଏହି ଖବର ଜାଣିବା ପରେ ମୌଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ନିଜର ବଦାନ୍ୟତା ଦେଖାଇ ନିଜର କର୍ମକର୍ତ୍ତାମାନଙ୍କୁ ନେଇ କିଛି କାଠ ଗଣ୍ଡି ଆଉ ସିମେଣ୍ଟ ପୋଲ ସାହାଯ୍ୟରେ ସେହି ନାଳ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି, ଯାହାଫଳରେ ମେଡିକାଲ ଟିମ୍ ସେହି ତୁଳସୀପଦର ଗ୍ରାମରେ ପହଞ୍ଚି ପାରିଛନ୍ତି। ଏହି ଅସ୍ଥାୟୀ ପୋଲ ସାହାଯ୍ୟରେ ରୋଗୀଙ୍କ ଚିକିତ୍ସା କରିହେବ ବୋଲି ସରପଞ୍ଚ କହିଛନ୍ତି। ଏପରି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ତଥା ଜନସାଧାରଣ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘରେ ଘରେ ଏବେ ସରପଞ୍ଚଙ୍କ ପ୍ରଶଂସା। ବ୍ୟୁରୋ ରିପୋର୍ଟ, NFTV।